ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଚଷା ଟାଙ୍ଗିରି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ କ୍ଷେତରେ ଧାନ ଖଳାରେ ଧାନ ଅମଳ କରୁଥିବା ସମୟରେ ଅଚାନକ ଭାବରେ ପାଳବଧାରେ ନିଆଁ ଲାଗିଯାଇଥିଲା। ପାଳବଧାରେ ନିଆଁ ଲାଗିଥିବା ଭଅଁରପୁର ପଞ୍ଚାୟତରୁ ବିଜୁ ଯୁବବାହିନୀ ଯୁବକମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ହରିଚନ୍ଦନପୁର ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ବିଜୁ ଯୁବବାହିନୀ ଯୁବକମାନଙ୍କ ପାଇଁ ପାଖରେ ଅମଳ ରଖିଥିବା ଧାନଗୁଡ଼ିକ ନିଆଁରୁ ବର୍ତ୍ତି ଯାଇଛି। କେନ୍ଦୁଝର ଜିଲ୍ଲା ହାଟଡି ତହସିଲ ଅନ୍ତର୍ଗତ ଡେଙ୍କା ପୁରୁଣାପାଣି ପଥର ଖଣି ଉତ୍ତୋଳନକୁ ନେଇ ସ୍ଥାନୀୟ ଆଦିବାସୀଙ୍କ ବିରୋଧ ହୋଇ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ଓ ପ୍ରଶାସନ ତରଫରୁ ମାପଚୁପ କରାଯାଇଛି। ଅନ୍ୟପକ୍ଷେ ଆଦିବାସୀମାନଙ୍କ ନାର୍ଯ୍ୟ ହକ୍ ଦାବି ପ୍ରତି ସରକାର ଦୃଷ୍ଟି ନଦେଇ ଖଣି ମାଫିଆଙ୍କ ସହାୟତା କରୁଛନ୍ତି ବୋଲି ଆଦିବାସୀ ନେତା କାଲିଆନ ମୁର୍ମୁ କହିଛନ୍ତି। ଘଟଣାସ୍ଥଳରେ ହାଟଡି ତହସିଲଦାର ଗାୟତ୍ରୀ ସୋରେନ ଉପସ୍ଥିତ ଥାଇ କ୍ୟାମେରା ଆଗରେ କିଛି କହିନଥିଲେ। ଏନେଇ ପ୍ରାୟ 2 ବର୍ଷ ହେବ ଖଣି ନିଲାମଧାରୀ ଓ ପୁରୁଣା ପାଣି ଡେଙ୍ଗାଛୁଆ ସଙ୍ଗମ ଡଙ୍କା ଅଣ୍ଡର ଆଦିବାସୀମାନଙ୍କର ବିବାଦ ଲାଗି ରହିଥିଲା। କ'ଣ ପାଇଁ ବସିଛ ଆଜି? ଆମେ ଏଥିପାଇଁ ବସିଛୁ ଯେ ଆଦିବାସୀ ଏରିଆରେ ଯେଉଁ ଖଣି ଖାଦାନ ଜୋର ଜବରଦସ୍ତ ସରକାର ତରଫରୁ ଖୋଳାଯାଉଛି, ଏମିତିକି ଆମ ଯେଉଁ 4-5ଟା ଗାଁର ଲୋକଙ୍କୁ ଆସିକି ଏଠି ଆମେ ବୈଠକ ହୋଇଛି, ଏକାଠି ହୋଇଛି, ତଥାପି ପ୍ରଶାସନ ଆମକୁ ନ ଜାଣି ନ ଶୁଣିବା ଭଳିଆ ସେ ମନେ ମନେ ତାଙ୍କର ଯେଉଁ ଡିମାର୍କେସନ୍ଟା ଚଲେଇଲେ। ଆମେ ଭାବିଲୁ ଯେହେତୁ ଏଇଟା ଆମ ଏରିଆ, ଯେହେତୁ ଆମେ ସିଡ୍ୟୁଲ୍ କ୍ରାଇଷ୍ଟ ଏରିଆର ଆମେ ଜଣେ ଆଦିବାସୀ ଲୋକ, 96 ପେସା ଆକ୍ଟରେ ବି ଅଛି ଯେ 5 ବି ଅନୁସୂଚୀ ଅନୁସାରେ ଯେ ଆଦିବାସୀ ଏରିଆରେ ବିନା ଗ୍ରାମସଭାରେ ବିନା ପଲ୍ଲୀସଭାରେ ଏସବୁ ହେବା କଥା ନୁହେଁ। ଯେହେତୁ ଏମାନେ ଜୋର ଜବରଦସ୍ତ ଏହା ପ୍ରତି କରୁଛନ୍ତି, ଜୋର ଜବରଦସ୍ତ ଆମକୁ ହଇରାଣ କରୁଛନ୍ତି, ତେଣୁକରି ଆମେ ଚାହୁଁଛୁ ଆଦିବାସୀ ଲୋକଙ୍କ ପାଇଁ ଏଭଳିଆ ଅନ୍ୟାୟ ଅତ୍ୟାଚାର କାହିଁକି ହେଉଛି? କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଆଜି ସକାଳ 8ଟାରୁ ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳରେ ଗଣତି ଆରମ୍ଭ ହୋଇଥିଲା। ଏହି ଉପନିର୍ବାଚନରେ ସଧ୍ୟାରାଣୀ ନାୟକ 468 ଖଣ୍ଡ ଭୋଟ୍ରେ ନିକଟତମ ପ୍ରାର୍ଥୀକୁ ପଛରେ ପକାଇ ବିଜୟ ହୋଇଛନ୍ତି। ଏହି ନିର୍ବାଚନରେ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସନ୍ଧ୍ୟାରାଣୀ ନାୟକ ବିଧାୟକ ସନାତନ ମହାକୁଡ଼ଙ୍କ ଜନସମୁଦ୍ର ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲେ। ତେବେ ବିଜେପି ଓ ବିଜେଡ଼ି ପ୍ରାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଥିବା ବେଳେ କଂଗ୍ରେସ ସେଠାରେ ପ୍ରାର୍ଥୀ ହୋଇପାରିନଥିଲା। ତେବେ ଲୋକମାନେ ଭଲ ପାଇବା ତାଙ୍କୁ ବିଜୟ କରିଥିବା ବେଳେ ନିଷ୍ଠାର ସହ ଜନସେବା କରିବ ବୋଲି ବିଜୟ ପ୍ରାର୍ଥୀ ପ୍ରକାଶ କରିଛନ୍ତି। ନାଇଁ, ଆଜି ତ କାଉଣ୍ଟିଂ ଥିଲା ବ୍ଲକ ଅଫିସରେ। ଏକ୍ଜାକ୍ଟ 8ଟା ସମୟରେ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇ କାଉଣ୍ଟିଂ ଷ୍ଟାର୍ଟ ହେଲା। ଆଉ କାଉଣ୍ଟିଂରେ 3ଟା ରାଉଣ୍ଡରେ ହେଲା, 4ଟା ବୁଥ ପ୍ରଥମେ, ତାପରେ 4ଟା ବୁଥ, ତାପରେ 3ଟା ବୁଥ ହେଲା। ଶେଷରେ ସନ୍ଧ୍ୟାରାଣୀ ନାୟକ ସବୁଠୁ ଅଧିକ ଭୋଟ୍ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାସ୍କର ନାୟକଙ୍କଠାରୁ ଆପାତତଃ 469 ଖଣ୍ଡ ଅଧିକ ଭୋଟ୍ରେ ସେ ବିଜୟ ଲାଭ କରିଛନ୍ତି। ଏଇଟା ନୋଟିଫିକେସନ୍ ପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆଉ ମାନ୍ୟବର ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ଚିଠି ପ୍ରେରଣ କରୁଛୁ। କେନ୍ଦୁଝର ଜିଲ୍ଲା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି। ଆଜି ଶତାଧିକ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ସାଧାରଣ ସଭା କରିଥିଲେ। ତୁରନ୍ତ ରାମ ମନ୍ଦିର ନିର୍ମାଣର ତାରିଖ ସରକାର ଘୋଷଣା କରନ୍ତୁ, ସଂସଦରେ ରାମ ମନ୍ଦିର ନିର୍ମାଣ ନିମନ୍ତେ ଅଧ୍ୟାଦେଶ ଅଣାଯାଉ, ଗୋଟିଏ ବଂଶ ହତ୍ୟା ବିରୁଦ୍ଧରେ ଆଇନ ହେବା ସହ ଚାଷୀଙ୍କୁ ସମ୍ପୂର୍ଣ୍ଣ ଋଣମୁକ୍ତ ଆଦି 9 ଦଫା ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲାର 282 ଜଣ ବରିଷ୍ଠ ନାଗରିକ ଆଜି ଅପରାହ୍ନରେ ତୀର୍ଥଯାତ୍ରାରେ ଯାଇଛନ୍ତି ରାମେଶ୍ୱର ମଦୁରାଇ। ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନୁସାରେ ବରିଷ୍ଠ ନାଗରିକମାନେ ସମ୍ପୂର୍ଣ୍ଣ ମାଗଣାରେ 7 ଦିନ ଧରି ତୀର୍ଥଯାତ୍ରା କରି ଫେରିବେ। ଏହି ତୀର୍ଥଯାତ୍ରାକୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ପତାକା ହଲାଇ ଶୁଭାରମ୍ଭ କରିଥିଲେ। ସମଗ୍ର ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିଷଦରୁ 7ଟି ବସ୍ରେ ଅପରାହ୍ନ 4ଟା ସମୟରେ ସମ୍ବଲପୁର ଯାଇଥିଲେ। ସେଠାରେ ଆସନ୍ତାକାଲି ଦିନ 12:15ରେ ଟ୍ରେନ୍ ଯୋଗେ ତୀର୍ଥସ୍ଥାନକୁ ଗ୍ରସ୍ତ କରିବେ। ଆଉ ତୀର୍ଥଯାତ୍ରୀମାନେ ମଧ୍ୟ ଏହି ବୟସରେ ନିଜ ହାତରୁ ପଇସା ଖର୍ଚ୍ଚ କରି ତୀର୍ଥ କରିବା ସମ୍ଭବପର ନଥିଲା, ସରକାର ତାଙ୍କୁ ଏହି ସୁଯୋଗ ଦେଇଥିବାରୁ ସେମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ଆମକୁ ସରକାର ନେଉଛି, ଆମେ ତ ପଇସା ଖର୍ଚ୍ଚ କରି ଏତେ ବାଟ ଯାଇପାରୁ ନାହିଁ ନା, ଆମର ଆଉ କିଛି ପଇସା ପତ୍ର ଅଛି କି? ଆମେ ତ ଗରିବ ଲୋକ, ତେଣୁକରି ସରକାର ନେଉଛନ୍ତି, ଆମେ ବୁଲିବା ପାଇଁ ଯାଉଛୁ ରାମେଶ୍ୱର ଯାଉଛୁ ଆଉ ଗୋଟେ ମଧୁରାଇ ଯାଉଛୁ, ଏଇ ବୁଲି ବୁଲା କରି ଆସିବୁ, ଆମେ ଟିକେ ମନଟାକୁ ଖୁସି କରିକି ଆସିବୁ। ଏଇ ବୟସରେ ଆମେ ବୁଢ଼ା ବୁଢ଼ୀ ହେଇଗଲା ନା, କେଉଁଦିନ ମରିଯିବୁ କେଉଁଦିନ ଢୋଳ କରିବୁ ଚିନ୍ତା କିଛି କହିପାରୁ ନାହିଁ, ତେଣୁକରି ଆମେ ଟିକେ ବୁଲିକିରି ଆସୁ, ଖୁବ୍ ମନ ଟିକେ ଖୁସି କରିକି ଆସୁ। ଆଉ ଆମେ ଯାଉଛୁ ଟରିସି ବୋଲି ଏଇଟା ଏକ୍ସକର୍ସନ୍ ଦେଉଛୁ ସରକାର ତରଫରୁ ଯାଉଛୁ, ଆଉ ଆମକୁ ସବୁ ମାଗଣାରେ ଦେଉଛନ୍ତି ସରକାର। ଆଉ ଆମେ ତ ଆମେ ଏଇ ବୁଢ଼ା ବୁଢ଼ୀ ଏଇ ବୟସରେ କ'ଣ ଆମେ ଯାଇକିରି ନିଜ ଗାଡ଼ି ଭଡ଼ା କରି ଯାଇପାରିବୁନି? ଯାହା ହଉ, ସରକାର ତରଫରୁ ଆମେ ବୁଲିବା ପାଇଁ ନେଉଛନ୍ତି ଠାକୁର ମନ୍ଦିର। ଆଉ
ରାଜଗାଙ୍ଗପୁର ଥାନା ହାଜତ ମୃତ୍ୟୁ ଘଟଣା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଥାନାର ପାଇଖାନାରେ ଏକ ବ୍ୟାଙ୍କ ଠକେଇ ଅଭିଯୋଗରେ ଥାନାରେ ଅଟକ ଥିବା ରାଜଗାଙ୍ଗପୁର ବ୍ଲକର ରାଇକା କଛା ଗ୍ରାମର ଜୟଲାକ୍ଷ ନାମକ ଅଭିଯୁକ୍ତ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ପରିବାରବର୍ଗ ତାଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୋମନା ମିଶ୍ର, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଘରଲୋକଙ୍କ ଅଭିଯୋଗ ଯେଉଁମାନେ ତାଙ୍କୁ ମାରି ଆତ୍ମହତ୍ୟାର ରୂପ ଦେଉଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ମୁଁ ଟାଇମ୍ ଦେଖିଲି, ମୋତେ ମୋତେ ବାପା କହିଲା, ବାପା କହିଲା ମୋତେ କି ତୋ ପୁଅ ଅଛନ୍ତି କି ହଁ ଅଛନ୍ତି କହିକି ମୋତେ ଉଠେଇବାକୁ ଗଲେ। ଘରକୁ ଦେଖିଲି ମୁଁ ସମୟ, ମୋ ବାପା କହିଲା କାହିଁକି ଚିଲୁ ଯେତେ ରାତିରେ କହିଲି। ମୁଁ ଉଠିଲି, ଦେଖିବା କଲେ କହିଲେ ପୋଲିସ କି କିଏ ଥିଲେ ମୁଁ ଜାଣିନି, ସେଇଟା ସେ ଜ୍ୟାକେଟ୍ ପିନ୍ଧିଥିଲେ ସମସ୍ତେ ମୁଁ ଚିହ୍ନି ପାରିଲିନି। ଆଉ କହିଲେ ସେମାନେ ଆଉ ସେ ଟଙ୍କା ଖାଇଛନ୍ତି କି ତୁମ ପାଖରେ ଟଙ୍କା ରଖିବାକୁ ଦେଇଛନ୍ତି କି ନା, ମୋତେ ତ ଦେଇନାହାନ୍ତି। ମୁଁ କହିଲି ସେମିତି ଆଉ ସେମିତି କହିକି ଆଉ ଏପଟେ ପଡ଼ି ଆସିଲେ। ମୋ ନାମ ଗୀତା କିଶାନ, ଆଉ ଆମେ ତ ଶୋଇଥିଲୁ ଏକଟାରେ। ମୋ ବାପା କହିଲେ କି ବାବୁ ବାବୁ ଉଠ କି ଆସିଛନ୍ତି କହିଲେ, ହେଲେ ବାପା କହିଲେ ଆମେ କବାଟ ଖୋଲିଲେ ଦେଖିଲୁ ଯେ ଆମେ ପୋଲିସ ଆଉ ରାଜାପୁର ଆସିଛୁ କହିଲେ ସେମାନେ। ଆଉ ମୋତେ କହିଲେ କି ତୁମେ ଆମେ କବାଟ ଫାଟିଛୁ, ତାଲା ଦେବ, ତାଲା ମାରିଦେଇଛୁ କିନ୍ତୁ ତାଲା କାଢ଼ବ ନାହିଁ କହିଲେ। ତାଙ୍କର ସାମାନ ଫେର କାଢ଼ବ ନାହିଁ ଆଉ ତାଲା ମାରିଦେଇଛୁ, ତାକୁ କେବେ କାଢ଼ବ ନାହିଁ କହିଥିଲା କହିଲେ ପୋଲିସ। वो तो रात को 1 बजे आया था, हम लोग सोए थे। मेरा पिताजी को वहाँ धमका, कितना तारीख को? एक बजे 1 तारीख को, 1 बजे रात को पुलिस लेके आई थी। पुलिस था ना कहा था, हम लोग को तो पता नहीं, सिविल ड्रेस में था तो हम कैसे जानेंगे कि पुलिस था। ଗ୍ରୁପ୍ ବି ର ଅନ୍ତିମ ଫୁଲ୍ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆୟାର୍ଲାଣ୍ଡ ଓ ଇଂଲଣ୍ଡ ମୁହାଁମୁହିଁ ହେବା ସହିତ ଦୁଇଟି ଯାକ ଦଳ 2 ମ୍ୟାଚ୍ ଖେଳିଛନ୍ତି। ଏଥିରେ ଗୋଟିଏ ମ୍ୟାଚ୍ ଡ୍ର ରଖିଥିବା ବେଳେ ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି, ଫଳରେ ଦୁଇ ଦଳ ସମାନ ଗୋଟିଏ ଲେଖାଏଁ ପଏଣ୍ଟ ପାଇଛନ୍ତି। ତେବେ ଉନ୍ନତ ଗୋଲ୍ ବ୍ୟବଧାନ ବଳରେ ଆୟାର୍ଲାଣ୍ଡ ତୃତୀୟ ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ଏହି ପୁଲ୍ରେ ଅଷ୍ଟ୍ରେଲିଆ କ୍ୱାର୍ଟର ଫାଇନାଲ୍କୁ ଉଠିସାରିଛି। ପୁଣି ଚାଇନା 2 ମ୍ୟାଚ୍ ଖେଳି 2 ପଏଣ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛି, ଫଳରେ ଇଂଲଣ୍ଡ ଓ ଆୟାର୍ଲାଣ୍ଡ ମଧ୍ୟରୁ ଯେଉଁ ଦଳ ବିଜୟ ହେବେ ସେହି ଦଳ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନକୁ ଉଠି କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ଯୋଗ୍ୟତା ହାସଲ କରିବ। ପୁଣି ଅଷ୍ଟ୍ରେଲିଆ ଚାଇନା ମ୍ୟାଚ୍ର ଫଳାଫଳ ମଧ୍ୟ ଏଭଳି ସ୍ଥିତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ତେଣୁ ଶୁକ୍ରବାର ଖେଳାଯିବାକୁ ଥିବା 2 ମ୍ୟାଚ୍ର ଫଳାଫଳ ଉପରେ କ୍ରସ୍ ଓଭର ମ୍ୟାଚ୍ ନେଇ ସ୍ଥିତି ସ୍ପଷ୍ଟ ହେବ। ଏଭଳି ସ୍ଥିତିରେ ଇଂଲଣ୍ଡ ଓ ଆୟାର୍ଲାଣ୍ଡ ବିଜୟ ହେବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ କୁଇଟି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।